ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ସେମିତି ସୁଖେ ଦୁଃଖେ ଅଛି। ଆଜି ମୁଁ କୁଆଡ଼େ ଯାଉଛି ବୁଲିବାକୁ, ଆପଣମାନଙ୍କୁ କହୁଛି, ଶୁଣନ୍ତୁ ଆଉ ଦେଖନ୍ତୁ ବି। ମୁଁ ଯାଉଛି ରାମ ମନ୍ଦିର। ଏଇଟା ନୟାଗଡ଼ ଅଞ୍ଚଳରେ ଉପସ୍ଥିତ। ଆଉ ଦେଖନ୍ତୁ ମନ୍ଦିରଟା କେମିତି ଦେଖାହେଉଛି। ପୁରା ମନ୍ଦିରଟା ପାହାଡ଼ ଉପରେ ପୁରା ହେଇଛି। ଘଞ୍ଚ ଜଙ୍ଗଲ ପୁରା ଚାରିଆଡ଼େ, ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀ ଭଳିଆ। ମନ୍ଦିରଟି ପୁରା ଛୋଟ ଦେଖାହେଉଛି, ପାହାଡ଼ ଉପରେ ହେଇଛି। ପାଖକୁ ଗଲା ସବୁ ବିରାଟ ବଡ଼ ମନ୍ଦିର କରିଛନ୍ତି। ବଢ଼ିଆ, ବହୁତ ସୁନ୍ଦର କରି କରିଛନ୍ତି। ଦେଖନ୍ତୁ, ଆମେ ମନ୍ଦିରଠି ଆସିକି ପହଞ୍ଚିଗଲୁ। ଦେଖନ୍ତୁ ରାମ ମନ୍ଦିର କେଡ଼େ ବଡ଼ ହେଇଛି। ଏଇ ମୋ ମା, ମୋ ହଜବ୍ୟାଣ୍ଡ, ମୋ ପୁଅ ସବୁ ନିଜ ନିଜ ଭିତରେ କଥାବାର୍ତ୍ତା ଚଲେଇଛନ୍ତି। ଦେଖନ୍ତୁ ମନ୍ଦିରଟି କେତେ ବଡ଼, କେତେ ଉଚ୍ଚରେ ଅବସ୍ଥିତ। କାରିଗରମାନେ ବହୁତ ବଢ଼ିଆ କରି କରିଛନ୍ତି ଏ ମନ୍ଦିରଟିକି। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ସେମାନଙ୍କୁ ଜଣାଉଛି, ମନ୍ଦିରଟିକି ଏତେ ବଢ଼ିଆ ସେ ମନ ଦେଇକି କରିଥିବାରୁ। ଆଉ ଏଠି ବହୁତ ଲୋକ ଆସୁଛନ୍ତି। ଏଠି ପୁରା ମାନେ ଯେଉଁ କହନ୍ତିନି, ମନ ମାନେ ମାନେ ମନ ଟିକେ ଦୁଃଖ ଥିଲେ ଏ ଜାଗାକୁ ଆସିବେ, କିଛି ସମୟ ପାଇଁ ବସିବେ, ମାନେ ବଢ଼ିଆ ଲାଗିବ। ପୁରା ଶାନ୍ତିପୂର୍ଣ୍ଣ ଜାଗା, ପୁରା ଘାଟି ଉପରେ ମନ୍ଦିର ଆଉ ଚାରିଆଡ଼େ ପାହାଡ଼, ପାହାଡ଼ ଉପରେ ମନ୍ଦିର। ଆଉ ଏଠି ପହଡ଼ ପଡ଼ିଯାଇଛି। ସମସ୍ତେ ଛିଡ଼ା ହେଇଛନ୍ତି ଠାକୁରଙ୍କୁ, ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁକି। ଆଉ ପହଡ଼ ଖୋଲିଲେ ଯାଇକି ଦର୍ଶନ କରିବେ। ତ ମୁଁ ବି ଅପେକ୍ଷା କରିଛି ଠାକୁରଙ୍କୁ ଦର୍ଶନ କରିବି ବୋଲି। ଆପଣମାନେ ଯଦି ସକାଳେ ଆସିବେ, ତାହେଲେ ଭଲ ଦର୍ଶନ ଆରାମସେ କରିପାରିବେ। ଦ୍ୱିପହରେ ଆସିଲେ ବହୁତ ଗହଳି, ଦର୍ଶନ କରିବା ଟିକେ କଷ୍ଟ। କିନ୍ତୁ କରିହେବ, କିନ୍ତୁ ଭିଡ଼ ଟିକେ। ଆଉ ମୁଁ ଆରାମସେ ରାମଙ୍କୁ ଦର୍ଶନ କରିପାରିଲି, ତେଣୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଦେଖନ୍ତୁ କେମିତି ମନ୍ଦିର, କେମିତି ପାହାଡ଼ ଉପରେ ହେଇଛି। ମୋ ହଜବେଣ୍ଡ, ମୋ ପୁଅ ଚାଲିକି ଯାଉଛନ୍ତି ତଳେ। ପୁରା ମାନେ ପାହାଡ଼ ଉପରୁ ତଳକୁ ଦେଖିଲି, ଦେଖନ୍ତୁ କେମିତି ଦେଖାଯାଉଛି। ପୁରା କେତେ ତଳେ ସବୁ, ମାନେ କେତେ ତଳେ ଗଛ ଫଛ। ଆଉ ଚିନ୍ତା କରନ୍ତୁ ଆପଣ, ମନ୍ଦିର କେତେ ଉପରେ ହେଇଥିବ। ଆପଣମାନେ ନିଶ୍ଚୟ ଆସିକି ଥରେ ଏଇ ଜାଗାକୁ ବୁଲିକି ଯାଆନ୍ତୁ ଆଉ ଉପଭୋଗ କରନ୍ତୁ, ବହୁତ ବଢ଼ିଆ ଲାଗିବ। ରାମଙ୍କ ମୂର୍ତ୍ତି ଏତେ ସୁନ୍ଦର କରି କରିଛନ୍ତି, ପୁରା ହ୍ୱାଇଟ୍ ଉପରେ ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀ କି। ଆଉ ରାମଙ୍କ ମୂର୍ତ୍ତି ଦେଖିଲେ ମନ ମୋହି ନେଇଯିବ। ସବୁ ଠାକୁର ଏଠି ଅଛନ୍ତି। ସୂର୍ଯ୍ୟ ଠାକୁର ଅଛନ୍ତି, ହନୁମାନ ଠାକୁର ଅଛନ୍ତି, ସବୁ ପ୍ରକାର ଠାକୁର ଅଛନ୍ତି। ଚାଲି ଚାଲି ଖରାରେ ମୋ ପାଦ ପୁରା ବଥେଇଲାଣି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।